ପେଶାରେ ଡାକ୍ତର, କିନ୍ତୁ କାମ ସବୁ ଅବାନ୍ତର। ହଁ ଆଜ୍ଞା, ଏଭଳି ଏକ ଦୃଶ୍ୟ ଦେଖାଇବାକୁ ଯାଉଛୁ, ଯାହା ସମାଜ ପାଇଁ ଏକ କଳଙ୍କିତ ଅଧ୍ୟାୟ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ବାପ ପାଠ ପଢ଼େଇ ପୁଅକୁ ଡାକ୍ତର ବାବୁ କଲା। ଶେଷରେ ସେଇ ପୁଅ ବିଚ୍ ରାସ୍ତାରେ ବାପାକୁ ଗୋଡ଼େଇ ଗୋଡ଼େଇ ଚପଲରେ ପିଟି ଆଜି ଡାକ୍ତର ବାବୁ ବର୍ତ୍ତମାନ କଳଙ୍କିତ ଲଜ୍ଜା ମହାପୁରୁଷ ସାଜି ଏବେ କୁଆଡ଼େ ନିଜକୁ ସଫେଇ ଦେଉଛନ୍ତି। କିନ୍ତୁ ବାସ୍ତବରେ ଦେଖିବା ପୂର୍ବରୁ ଏହି ମହାପୁରୁଷଙ୍କ ନାମରେ କିମ୍ବା ତାଙ୍କ ବ୍ୟକ୍ତିଗତ କ୍ଲିନିକ୍ ନାମରେ ଅନେକ ଅଭିଯୋଗ ଫର୍ଦ୍ଦ ଗୁନ୍ଥା ଥିବା ସ୍ପଷ୍ଟ ଜଣାପଡ଼ିଛି। ଯାଜପୁର ରୋଡ ମୁଖ୍ୟ ଗୋଷ୍ଠୀ କେନ୍ଦ୍ରକୁ ଆସୁଥିବା ରୋଗୀଙ୍କୁ ମିଛ କହି ନିଜ କ୍ଲିନିକ୍ ନେଇ ଆଦାୟ କରୁଥିଲେ ମୋଟା ଅଙ୍କର ଟଙ୍କା। ଏପଟେ ଯାହା ଆଲୋଚନା ହୁଏ, ରାତି ପାଇଲେ ଡାକ୍ତର ବାବୁ କାଳେ ବିଦେଶୀ ମଦ ପିଇ ନିଶାରେ ମସଗୁଲ ହୋଇ ଅଶାଳୀନ ଅବସ୍ଥାରେ ନାରୀଙ୍ଗନୀଙ୍କୁ ଧରି ନୃତ୍ୟ କରୁଥିବା ଭିଡିଓ ବେଶ୍ ଭାଇରାଲ ହୋଇଥିଲା। ଅନେକ ସମୟରେ ଦେଖିବାକୁ ମିଳେ କି ଦୁର୍ନୀତିର ପୁଳା ପୁଳା ଟଙ୍କା ଥିବାରୁ ଅନେକ ଲୋକଙ୍କ ମୁହଁକୁ କାଳେ ଚୁପ୍ କରାଇ ଦେଇଥିବା କଥା ମଧ୍ୟ ନଜରକୁ ଆସିଥାଏ। ଏପଟେ ବେଆଇନ ଭାବରେ ଘରେ ତାଙ୍କର ଅନେକ ଜଙ୍ଗଲୀ ଜନ୍ତୁ ରଖୁଥିବା କଥା ସେ ନିଜ ମୁହଁରେ ସ୍ୱୀକାର କରିଛନ୍ତି। ସମାଜ ପାଇଁ କଳଙ୍କ ସାଜିଥିବା ଡାକ୍ତର ବାବୁଙ୍କ ପ୍ରଚ୍ଛଦ ପଟରେ କିଏ ରହି ତାଙ୍କୁ ଏତେ ସାହସ ଦେଉଛି, ଯାହାଫଳରେ ଟିକେ ବି ଭୟ ନାହିଁ। ପ୍ରତ୍ୟେକଟି କ୍ଷେତ୍ରରେ ଆଇନକୁ ବେଖାତିର କରି ନିଜେ ସର୍ବସର୍ବା ସାଜିଥିବା ଡାକ୍ତର ଦିଲୀପ ନାୟକ ନିଜକୁ କ'ଣ ଏମିତି ଭାବନ୍ତି, ତାହା ବୋଧେ ଜାଣିନାହାନ୍ତି। ଲୋକ କହୁଥିବା କଥାରେ ଯେ ଡାକ୍ତର ହେଇଛନ୍ତି ଭଗବାନ ସଦୃଶ, କିନ୍ତୁ ଯଦି ଏଭଳି ଡାକ୍ତର ସମାଜରେ ରୁହନ୍ତି, ସେ କେତେ ସେବା କରିବେ କି ସାଧାରଣ ଲୋକଙ୍କ ଜୀବନ ନେବେ, ଏକଥା ଯାଜପୁରବାସୀ ଜାଣିବା ଦରକାର। ସୂଚନା ଅନୁଯାୟୀ, କିଛି ଦିନ ପୂର୍ବରୁ ମଦୁଆ ଡାକ୍ତର ବାବୁ ଏକ ନିରୀହ ଡେଲିଭରି ବୟକୁ ସନ୍ତରା ଛକ ନିକଟରେ ଗାଡ଼ି ଚଢ଼େଇ ମାରିଥିବା କଥା ବର୍ତ୍ତମାନ ସନ୍ଦେହ ଘେରରେ ରହିଛି। ତା ପୁଣି ଅଭିଯୋଗ ଆଧାରରେ ମାନ୍ୟବର କୋର୍ଟରେ ବିଚାରାଧୀନ ଥିବା କଥା ମଧ୍ୟ ନଜରକୁ ଆସିଛି। ତେବେ ଏପରି ସମାଜ ପାଇଁ କଳଙ୍କ ସାଜିଥିବା ଡାକ୍ତରକୁ ବ୍ୟାସନଗରବାସୀ ବାଇକଟ୍ କରୁଥିବା ବେଳେ ଏପଟେ ସ୍ୱାସ୍ଥ୍ୟ ବିଭାଗ ଏହା ଉପରେ ଦୃଷ୍ଟି ଦେବାକୁ ବ୍ୟାସନଗରବାସୀ ସାମୂହିକ ଭାବେ ଦାବି ଉଠାଇଛନ୍ତି। ଏ କ୍ଷେତ୍ରରେ କୋରେଇ ବିଧାୟକ ଆକାଶ ଦାସ ନାୟକ ତୁରନ୍ତ ପଦକ୍ଷେପ ନେବାକୁ ବୁଦ୍ଧିଜୀବୀଙ୍କ ମହଲରେ ଜୋରଦାର ଆଲୋଚନା ହୋଇଛି। ତେବେ ଦେଖିବାକୁ ବାକି ରହିଲା, ଏଭଳି ମୂର୍ଖ, ମଦୁଆ, ଅସାମାଜିକ ଡାକ୍ତର ବାବୁଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ସ୍ୱାସ୍ଥ୍ୟ ବିଭାଗ ନେଉଛି, ତାହା ଦେଖିବା ବାକି ରହିଲା। ଯାଜପୁର ରୋଡରୁ ବସନ୍ତ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ। ଗୋଟେ ପରିଚୟ ରଖିବେ। ମୁଁ ନଭନ ସାହୁ, ବଡ଼ ଇରୁଆ ପଞ୍ଚାୟତରୁ କହୁଛି। 20/8/2025 ଦିନ ମୋ ଝିଅ ପଡ଼ିଗଲା, ଚାଲୁଥିଲା, ସେଠୁ କାନ୍ଦିଲା। ମୁଁ ଭାବିଲି କ'ଣ ବୋଧେ ଫ୍ରାକ୍ଚର ହେଲା କି କ'ଣ ହେଲା, ନେଇକି ପଳେଇ ଆସିଲି ମେଡ଼ିକାଲ। ମେଡ଼ିକାଲକୁ ଆସିଲା ବେଳେ ଦିଲୀପ ସାର୍ ଥିଲେ। ଦିଲୀପ ସାର୍ଙ୍କ କତିରେ ଟ୍ରିଟମେଣ୍ଟ କରାଇଲି। ପଚାରିଲି, ମୁଁ ସାର୍ କ'ଣ କରିବି, ଏମିତି ପଡ଼ିଗଲା। କହିଲା, ତୁମେ ଗୋଟେ କାମ କର, କେୟାରରୁ ଯାଇକି ଏକ୍ସରେ କରି ଆଣ। କେୟାରରେ ଯାଇ ଏକ୍ସରେ କଲି। କେୟାର ବାଲାଙ୍କୁ ପଚାରିଲି, ମୁଁ ସାର୍ କ'ଣ ହେଇଛି କି? କହିଲା, ନା ନା, କିଛି ହେଇନି, ଟିକେ ମାଡ଼ ହେଇଯାଇଛି ବୋଧେ, ଲାଗୁଛି ସେଇଭଳିଆ। ମୁଁ ଏଠୁ ସାର୍ଙ୍କୁ ଆସିକି ପଚାରିଲି, ମୁଁ ସାର୍ ମାଡ଼ ହେଇଯାଇଛି ଗୋଡ଼ଟା କହୁଛନ୍ତି କେୟାର ବାଲା। କହିଲେ, ନାଇଁ ନାଇଁ, ତୁମେ କ'ଣ ଡକ୍ଟର? ଶିର ଛିଡ଼ି ଯାଇଛି, ତୁମେ ସୁଶ୍ରୁତ ମେଡ଼ିକାଲକୁ ନେଇ ଚାଲ, ଜଗନ୍ନାଥ ହଲ୍ ପାଖରେ, ସେଇଠି ମୁଁ ତୁମ ଝିଅର ଟ୍ରିଟମେଣ୍ଟ କରିବି। ମୁଁ ଡରିଗଲି। ମୁଁ ସାର୍ ଶିର ଛିଡ଼ି ଯାଇଛି, ମୋ ପାଖରେ ପଇସା ପତ୍ର ବି ସାର୍ ଏତେ ନଥିଲା। ମୁଁ ତଥାପି ଝିଅକୁ ନେଇକି ସୁଶ୍ରୁତ ମେଡ଼ିକାଲକୁ ଗଲି। ସେଠି ସାର୍ ମୋତେ ନେଇକି 4000 5000 ଟଙ୍କା ଖର୍ଚ୍ଚ କରାଇଲେ। ତାପରେ 2 ଦିନ ପରେ ଝିଅର ବ୍ୟାଣ୍ଡେଜ୍ ଖୋଲିଦେଲା ବେଳକୁ ଝିଅର କିଛି ହେଇନି। କ'ଣ ଡିମାଣ୍ଡ କରିବେ ଆପଣ ଦେଖୁଛନ୍ତି? ତାପରେ କ'ଣ କଲେ ଆପଣ? ମୁଁ ସାର୍ କ'ଣ କରିବି ଆଉ? ତାପରେ ଯାଇ ଜଣେଇଲି ଘରେ। ମୁଁ କହିଲି, ଏଇଭଳି ଡକ୍ଟର ହେଇକି ଯଦି ଆମକୁ ଠକିବେ, ଭଗବାନ ସଦୃଶ ଡକ୍ଟର ଯଦି ସେମାନେ ଆମକୁ ଏଇଭଳିଆ ଠକିବେ, ଆମେ କାହା ଉପରେ ବିଶ୍ୱାସ କରିବୁ? ଆଚ୍ଛା, ବର୍ତ୍ତମାନ କ'ଣ ଡିମାଣ୍ଡ କ'ଣ କରିବ? ଡିମାଣ୍ଡ କରିବି ସାର୍, ଯେଉଁ ଏଇଭଳି କେହି ଯେମିତି ହଇରାଣ ନ ହୁଅନ୍ତୁ। ଦିଲୀପ ନାୟକ ଭଳିଆ ଠକ ଡକ୍ଟର ପାଖରେ କେହି ଟ୍ରିଟମେଣ୍ଟ ନ କରାନ୍ତୁ ନିଜ ପିଲାକୁ, ନହେଲେ ପିଲାର ଭବିଷ୍ୟତ ଅନ୍ଧାର ହେଇଯିବ। ଏତିକି ସରକାରଙ୍କ କତିରେ ନିବେଦନ କରୁଛୁ, ଅଧିକାରୀଙ୍କ ପାଖରେ, ଯେମିତି ଏ ଦିଲୀପ ନାୟକ ଡକ୍ଟର ଏ ମେଡ଼ିକାଲକୁ ହଟିବା ଦରକାର। ନହେଲେ ମୋ ଭଳି ଝିଅ ବହୁତ ପେସେଣ୍ଟ ଏଠି ହଇରାଣ ହେବେ ଆଉ ପଇସା ଖର୍ଚ୍ଚାନ୍ତ ବି କରିବେ। ନିଜେ ନିଜ ମେଡ଼ିକାଲ ନେଇ ଖର୍ଚ୍ଚ କରି ହଜାର 4000 5000 ଟଙ୍କା ସାର୍ ମୋତେ ଖର୍ଚ୍ଚ କରେଇଛି ଆଜ୍ଞା। ଆମେ ଗରିବ ଲୋକ, କେଉଁଠୁ ଆଣି ଖର୍ଚ୍ଚ କରିବୁ ଛୋଟ ପିଲାଙ୍କ ପାଇଁ? ଏଭଳିଆ ଡକାୟତ ଡକ୍ଟରକୁ ଏଠୁ ହଟିବା ଦରକାର। ମୁଁ ଡକ୍ଟର ପ୍ରସେନଜିତ କର, in charge CSC Jajpur road. ସାର୍, ବର୍ତ୍ତମାନ ମେଡିକାଲରେ ଯେଉଁଭଳି ଭାବେ ଡକ୍ଟର ଅଭାବ ଦେଖିବାକୁ ମିଳୁଛି, ରୋଗୀମାନେ ବି ହନ୍ତସନ୍ତ ହେଉଛନ୍ତି। ବର୍ତ୍ତମାନ ମାନେ ମେଡିକାଲର ପରିସ୍ଥିତି କ'ଣ ଅଛି? କେତେ ଡକ୍ଟର ଅଛନ୍ତି ଆଉ ଡିଏମ୍ଏଫ୍ ଫଣ୍ଡରୁ କେତେ ଜଣ ମାନେ ନିଯୁକ୍ତି ହେଇଛନ୍ତି? ଡିଏମ୍ଏଫ୍ ଫଣ୍ଡରୁ ତ ଜଣେ ନିଯୁକ୍ତି ହେଇଛନ୍ତି ସର୍ଜରୀର। ଆଉ ଆମର ସ୍ପେଶାଲିଷ୍ଟ ପୋଷ୍ଟ ଖାଲି ଅଛି, ମେଡ଼ିସିନ ଖାଲି ଅଛି, ଗାଇନିକ୍ ଖାଲି ଅଛି। ଏ ଦୁଇଟା ଖାଲି ଅଛି ଆମର। କେବଳ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଅଛନ୍ତି ଆମର। ଆଉ ଯେହେତୁ ମୁଁ ଗାଇନିକ୍ର, ମୁଁ ଗାଇନିକ୍ ସେଇଟା ବର୍ତ୍ତମାନ ଦେଖୁଛି। ଆଉ ଅଭିଯୋଗ ରହୁଛି ଯୋଉ ଏଲ୍ ଟି ଆର୍ ଆମ ପୋଷ୍ଟ ଆମର 8 ଜଣ। 8 ଜଣଙ୍କ ଭିତରୁ ବର୍ତ୍ତମାନ ଚାରି ଜଣ ଏଠି ପୋଷ୍ଟିଂ, କିନ୍ତୁ ଦୁଇ ଜଣ ଫିଜିକାଲି ଅଛନ୍ତି, ଦୁଇ ଜଣ ପିଜି ଷ୍ଟଡ଼ିଜ୍ ପାଇଁ 3 ବର୍ଷ ହେଲା ଯାଇଛନ୍ତି। ସାର୍, ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଆମର ଯେଉଁ ଡିଏମ୍ଏଫ୍ ଫଣ୍ଡରୁ ଯେଉଁ ନିଯୁକ୍ତି ହେଇଛନ୍ତି ଡକ୍ଟର ଦିଲୀପ ନାୟକ, ତାଙ୍କର ଅନେକ ଟାଇମ୍ ଆବସେଣ୍ଟ ଦେଖିବାକୁ ମିଳୁଛି ଆଉ ଅନେକ ରୋଗୀମାନଙ୍କୁ ବି ମାନେ ଦୁର୍ବ୍ୟବହାର କରିବାର ଶୁଣିବାକୁ ମିଳୁଛି। ବିଗତ ଦିନରେ କିଛି ଦିନ ହେଲା ଆମର ଭାଇରାଲ ହେଇଛି ତାଙ୍କ ବାପାଙ୍କୁ ବାଡ଼େଇବା କେସ୍ ନେଇକି। ଏମିତି ଅନେକ ଅଭିଯୋଗ ରହିଲା ପରେ ମଧ୍ୟ ଆଗ ଉପରେ କ'ଣ ଷ୍ଟେପ୍ ନିଆଯାଇପାରିବ, କ'ଣ ନେଉଛନ୍ତି ଆପଣ ଇନଚାର୍ଜ ହିସାବରେ? ନାଇଁ, ଡ୍ୟୁଟିରେ ଯାହା ଅବହେଳା ହେଲେ ଆମେ ଆମର ହାୟର ଅଥରିଟିଙ୍କୁ ଆମେ ଜଣାଇବୁ। ଆଉ ବାହାର କଥା ନେଇକି ମୁଁ ସେଇଟା ବିଷୟରେ କିଛି ମନ୍ତବ୍ୟ ଦେବିନି, କିନ୍ତୁ ହସ୍ପିଟାଲରେ ଡ୍ୟୁଟିର ଅବହେଳାରେ ଆମେ ସାର୍, ବର୍ତ୍ତମାନ 20 ତାରିଖ ଦିନ ଗୋଟେ ପେସେଣ୍ଟ ତାଙ୍କ ଝିଅକୁ ନେଇକି ଆସିଥିଲେ ମେଡିକାଲକୁ। ତାଙ୍କ ଝିଅର କିଛି ହେଇନି। ସେ ଲେଖିଥିଲେ ପ୍ରାଇଭେଟର ଯୋଉ କେୟାରକୁ ଏକ୍ସରେ ପାଇଁ। କେୟାର ଏକ୍ସରେ ରିପୋର୍ଟ ଦେଖି ସାରିଲା ପରେ କହିଲେ ଶିର ଛିଣ୍ଡି ଯାଇଛି, ଆପଣ ସୁସୂତ୍ର ହସ୍ପିଟାଲକୁ ନେଇକି ଯାଆନ୍ତୁ। ସୁସୂତ୍ରରେ ବ୍ୟାଣ୍ଡେଜ୍ କରିଦେଲେ, ଛାଡ଼ିଦେଲେ। କିନ୍ତୁ ତା ଡ୍ରେସିଂ ପାଇଁ ଆସିଲା, ଝିଅର କିଛି ହେଇନି, ଗୋଡ଼ରେ ସିଲେଇ ସୂତା ବି ବାଜିନି। ଏ ବିଷୟରେ କ'ଣ କହିବେ? ନାଇଁ, ମୋ ପାଖକୁ ତ ସେଇଭଳିଆ ମୁଁ ତ ପ୍ରଥମ ଥର ଶୁଣିଲି, ନଜରରେ ମୋର ଆସିନି। ବର୍ତ୍ତମାନ ସେ ଯିଏ ଅଭିଯୁକ୍ତ ମାନେ ଦେଇଛନ୍ତି ଅଭିଯୋଗ, ହଁ, ସେ ସେ ତାଙ୍କ ଆମ ଲିଖିତ ପାଖରେ ଦିଅନ୍ତୁ, ଅଛନ୍ତି। ଅଭିଯୋଗ ଦିଅନ୍ତୁ। ସାର୍, ଆଉ ଦେଲେ ଗୋଟେ ଆମେ ଜିନିଷ, ଡ୍ୟୁଟି ସମୟରେ ଉପରୋକ୍ତ ଡାକ୍ତର ବାବୁ ଅଲଗା ଯାଇକି ତାଙ୍କର ପ୍ରାଇଭେଟ ନର୍ସିଂ ହୋମରେ ରୋଗୀଙ୍କୁ ଚିକିତ୍ସା କରିବା କେତେ ଦୂର ଯୁକ୍ତିଯୁକ୍ତ? ନାଇଁ ନାଇଁ, ସେ ତ ଡ୍ୟୁଟି ଆୱାରରେ ତ ଯିବାଟା ଯାଇପାରିବେ ନାହିଁ। ଡ୍ୟୁଟି ଆୱାରରେ ନିଶ୍ଚୟ ଡ୍ୟୁଟି ରହିବେ। ଯଦି ଡ୍ୟୁଟି ଆୱାରରେ ଯାଇକି ବାହାରେ କେଉଁଠି କରିବେ, ତାହେଲେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେତିକି।